ନାହିଁ ଯାର ସ୍ୱାଧୀନତା ନାହିଁ ସ୍ୱତନ୍ତ୍ରତା ନାହିଁ ଯାର ପରିଚୟ ବିନାଶ୍ରୟରେ ନିଃସ୍ୱ ନିଃସହାୟ ନିଷ୍ପେଷିତ ଅବଳା ଦୁର୍ବଳା କିନ୍ତୁ ସର୍ବଂସା ନାରୀଟିଏ ମୁଁ। ଦିନ ଥିଲା ନାଚୁଥିଲି ନର୍ତ୍ତକୀ ପରି ବାପାଙ୍କ ଅଙ୍ଗୁଳି ନିର୍ଦ୍ଦେଶେ ଭାଇର ଇସାରା ଇଙ୍ଗିତେ ମନା ଥିଲା ମତେ ମୁଁ କରିବାକୁ ଅମାନିଆ ହୋଇ କହିବାକୁ ପଦେ ଅନ୍ତରର ବ୍ୟଥା ବାଧ୍ୟ ଥିଲା ଅବିଳମ୍ବେ କରିବାକୁ ସବୁ କିଛି ମୁଁ କାହିଁକି ନା ନାରୀ ପରା ସର୍ବଂସା ଆଉ ନାରୀଟିଏ ମୁଁ। ଆଜି ଏବେ ଗଧ ପରି ବୋହିନିଏ ସଂସାରର ବୋଝ ସହିନିଏ ଶ୍ୱଶୁରଙ୍କ କଟାକ୍ଷ ଚାହାଣୀ ଦିଅରଙ୍କ ମର୍ମନ୍ତକ ବାଣୀ ସ୍ୱାମୀଙ୍କ ଗଞ୍ଜଣା ଆଉ ଯୌତୁକ ଯନ୍ତ୍ରଣା ବାଧ୍ୟ ହୋଇ ସହିବାକୁ ହୁଏ ସବୁ କିଛି କହିବାକୁ ନାହିଁ କିଛି ମୁଁ କାହିଁକି ନା ନାରୀ ପରା ସର୍ବଂସା ଆଉ ନାରୀଟିଏ ମୁଁ। ଆସୁଅଛି ଲାଞ୍ଜ ଜଗା କୁତିର ଜୀବନ ସେଲୁଆରେ ପେଜ ଟିକେ ପାଇ ସହିବାକୁ ହେବ ମତେ ପୁଅର ଲାଞ୍ଛନା ନାତିର ଭର୍ଚ୍ଛନା ଆଉ ସାହି ପଡିଶାଙ୍କ ନିନ୍ଦା ଅପବାଦ ଚୋରି ନଙ୍କୁଣି ଆଉ ଏମିତି ଅନେକ ତଥାପି ସହିବାକୁ ହେବ ସବୁ କିଛି କହିବାର ନାହିଁ କିଛି ମୁଁ କାହିଁକି ନା ନାରୀ ପରା ସର୍ବଂସା ଆଉ ନାରୀଟିଏ ମୁଁ। ସହି ସାହି ପଡ଼ିନି ମୁଁ ଥକି ତଥାପି ନାଚୁଛି ମୋ ପାଇଁ କରିବାକୁ ନାହିଁ କେହି ଆହା ତଥାପି ନିଜକୁ ଯିଏ ବହୁ ବାହା କାହିଁକି ନା ଏ ପୁରୁଷ ପ୍ରାଧାନ୍ୟ ସମାଜ ପିଛେ ଟେକି ଟାକି ଠକି ଠାକି ଦେଇଛି ଉପାଧି ମତେ ମୁଁ ନାରୀ ସର୍ବଂସା ନାରୀ ସର୍ବଂସା ସହିବାକୁ ହବ ମତେ ସବୁ କିଛି କହିବାର ନାହିଁ କିଛି ମୁଁ କାହିଁକି ନା ନାରୀ ସର୍ବଂସା ଆଉ ନାରୀ ସର୍ବଂସା।